କାଲି ଥିଲା ଏକାଦଶୀ। ଏକାଦଶୀରେ ସ୍ୱାମୀ ମୋର ଦିନସାରା ନିର୍ଜଳ ଉପବାସ କରନ୍ତି। କାଲି ଯେହେତୁ ଦିନସାରା ସେ କିଛି ଖାଇନଥିଲେ, ଆଜି ତାଙ୍କୁ ବ୍ରେକଫାଷ୍ଟ ଆଉ ଲଞ୍ଚରେ ଏକଦମ ଲାଇଟ୍ ଖାଇବା ବନେଇକି ଦେବି, ଯେଉଁଗୁଡ଼ାକ ଇଜିଲି ଡାଇଜେସନ୍ ହେଇଯାଉଥିବ। ତେଣୁ ବ୍ରେକଫାଷ୍ଟରେ ଇଡଲି, ସମ୍ବର, ନଡ଼ିଆ ବୁଟ ଡାଲିର ଚଟଣି ତାଙ୍କୁ ଦେଇଦେଇକି ରୋଷେଇ ଘରକୁ ପଳେଇ ଆସିଲି ତାଙ୍କର ଲଞ୍ଚ ବକ୍ସର ପ୍ରିପାରେସନ୍ କରିବା ପାଇଁ। ଫାଷ୍ଟ ମୁଁ ବନେଇ ନେଉଛି ପାଣି ସନ୍ତୁଳା। ସବୁ ପ୍ରକାର ପନିପରିବାକୁ କାଟିକି ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ଗୋଟେ ହୁଇସିଲ୍ ଦେଇକି ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେଲି। ଘରେ ବନେଇଥିବା କିଛି ବଡ଼ିକୁ ଟିକେ ଭାଜି ନେଲି। ତାପରେ ଅଳ୍ପ ଟିକେ ସୋରିଷ ତେଲ ନେଇ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ମେଞ୍ଚେ ହବ ରସୁଣ ନେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳି ଟିକେ ଭାଜିଦେଲି। ସିଝେଇକି ରଖିଥିବା ପନିପରିବାକୁ ନେଇକି ଭାଜିକି ରଖିଥିବା ବଡ଼ିକୁ ସେଥିରେ ଦେଇକି ଗୋଳା ଗୋଳି କରିକି 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେଲି। ସିଝା ଆଳୁରେ ଛୋଟ ଛୋଟ କଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇକି ବନେଇଦେଲି ଆଳୁ ଭର୍ତ୍ତା। ଲଞ୍ଚ ବକ୍ସରେ ତାଙ୍କୁ ଦେଇଦେଲି ଖେଚେଡ଼ି, ପାଣି ସନ୍ତୁଳା, ସାଲାଡ, ଆଳୁ ଭର୍ତ୍ତାକୁ ଗୋଟେ ଆପେଲ। ଏବେ ସ୍ୱାମୀ ଅଫିସ ବାହାରିଗଲେ, ରିଧି ସ୍କୁଲ ବାହାରିଗଲା।